ଆଉ ତୋର ଖୁସି ପାଇଁ ମୋ ଦେହରୁ ମୁଁ କପଡ଼ା ଖୋଲିଦେଲି। କିନ୍ତୁ ତୁ କ'ଣ କଲୁ? ମୋତେ ସାରା ଜୀବନ ପାଇଁ ଦୁନିଆରେ ବଦନାମ କରିଦେଲୁ। ପିନ୍ଧା ଭିଡ଼ିଓକୁ ସାରା ଦୁନିଆ ଆଗରେ ଦେଖେଇଦେଲୁ। ମୋ ସହିତ ଧୋକା କଲୁ। ତଥାପି ମୁଁ ସହିଲି। ଦୁନିଆ ଆଗରେ ମୁଣ୍ଡ ଟେକି ଚାଲିଲି। ତୋ କଲା କର୍ମର ଉଚିତ ଫଳ ବି ଦେଲି। ତଥାପି ମୁଁ ଆଗକୁ ଧୀରେ ଧୀରେ ବଢ଼ି ଚାଲିଲି। ପ୍ରେମ କେମିତି ଜାଣିବା ପାଇଁ ପ୍ରେମରେ ପଡ଼ିଲି। ମେଲା ଖାଇ ଯେବେ ମେଲା ହେଇଗଲା, ପ୍ରେମ ମାନେ ବୁଝିଲି। Sorry, sorry, sorry. ଏ ଘଟଣାକୁ ବିତି ଯାଇଛି ଆଜିକି 5 ବର୍ଷ। ମୋ ଲାଇଫରେ ମୁଁ ଧୀରେ ଧୀରେ ସକ୍ସେସ୍ ପାଇବାକୁ ଯାଉଛି। କିନ୍ତୁ ତାପରେ ବି ତୋ ମନ ଶାନ୍ତି ହେଲାନି। ତୁ ପୁରୁଣା ରାଗକୁ ରଖି ମୋର ସେଇ ଭିଡ଼ିଓକୁ ରୋଷ୍ଟରଙ୍କ ହାତରେ ଟେକିଦେଲୁ ଆଉ ସାରା ଦୁନିଆ ଆଗରେ ମୋତେ ପୁଣି ଥରେ ବଦନାମ କରିଦେଲୁ। ଏ ନାରୀ ବି କଣ ହଉଛନ୍ତି କି? ଓଡ଼ିଶା ଗୋଟା ଘଣ୍ଟାରେ ଏଇନା ପରିବର୍ତ୍ତନ ହେଇଛି। 2018 ଆଉ 2024ର ଦୀପାବଳିର ଏଇଟା ହିଁ ଫରକ ଅଛି। 2018ରେ ଲାଇଫର ସବୁ ଖୁସି ମୋ ପାଖରେ ଥିଲା ଆଉ 2024ରେ କେବଳ ଡିପ୍ରେସନ ଭର୍ତ୍ତି ହେଇକି ଅଛି। ଆଉ 2025 ପୂର୍ବରୁ କୋଉ ଶଳାଟି ତମ ବିପି ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ କରିଦେଇଛି? कैसे कैसे लोग रहते हैं यार यहाँ। ଆଜ୍ଞା, ଆମ ଓଡ଼ିଶାର ସେଇ ସେକେଣ୍ଡ ହ୍ୟାଣ୍ଡ ମାଳିସାହି, ମାନେ ସେକେଣ୍ଡ ମାଳିସାହିରୁ ଆଉ ଗୋଟେ ନୂଆ ଝିଅର ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି, ଯେଉଁଟାକି ଆପଣମାନେ ସ୍କ୍ରିନ୍ ରେକର୍ଡ଼ରେ ଦେଖିପାରୁଥିବେ। ସ୍ମୃତିରେଖା ମହାନ୍ତି, ଏ ଯେଉଁ ଝିଅକୁ ଆପଣମାନେ ଦେଖୁଛନ୍ତି, ୟାଙ୍କର ଇନଷ୍ଟାଗ୍ରାମରେ 18,000 ଫଲୋଅର ଅଛନ୍ତି। ଆଉ ୟାଙ୍କର ଭିଡ଼ିଓଟିକୁ କେହି ଜଣେ ସୋସିଆଲ ମିଡ଼ିଆରେ ଭାଇରାଲ କରିଦେଇଛି। ଭଉଣୀ କହିବା କଥା, ସେ ଭିଡ଼ିଓଟି ଏବେ ନୁହଁ, ମୋର 5 ବର୍ଷ ତଳେ ସେଇ ଭିଡ଼ିଓଟି ମୁଁ କରିଥିଲି ଆଉ ସେଇ ଭିଡ଼ିଓକୁ ଏବେ କେହି ଜଣେ ଭାଇରାଲ କରୁଛି। ଯେହେତୁ ଦର୍ଶକ ବନ୍ଧୁମାନେ, ଆମେ ହେଉଛୁ ରୋଷ୍ଟର, ତ ଭିଡ଼ିଓଟିକୁ ପୁଣି ଆମେ ରିଭ୍ୟୁ କରିବୁ କି ନାହିଁ? ଜୟ ଜଗନ୍ନାଥ ମୋର ଇନଷ୍ଟା ଆଉ ୟୁଟ୍ୟୁବ ଫ୍ୟାମିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। अबे जल्दी बोल, कल सुबह पनवेल निकलना है। ଆପଣମାନେ ମୋତେ ଇନଷ୍ଟାରେ ଏନର୍ଜି ଗାର୍ଲ ନାଁରେ ଜାଣିଥିବେ। ନାଇଁ, ଆମେ ଜାଣିନଥିଲୁ। ତମର ଯୋଉ ଖପା ଖପ ଭିଡ଼ିଓଟି ଭାଇରାଲ ଯେତେବେଳେ ହେଲା, ଆମେ ସେତେବେଳେ ଜାଣିଲୁ ନା। ଆଉ ସେତେବେଳେ ଯାଇ ତମ ଇନଷ୍ଟାଗ୍ରାମକୁ ସର୍ଚ୍ଚ କଲୁ। ଏ କିଛି ଦିନ ହବ ମୋର ଗୋଟେ ଭିଡ଼ିଓ ବହୁତ କଣ୍ଟ୍ରୋଭର୍ସିରେ ଚାଲିଛି, ଯୋଉଥିପାଇଁ କି ୟୁଟ୍ୟୁବରେ ଭିଡ଼ିଓ ଆଣିବା ପାଇଁ ମୁଁ ବାଧ୍ୟ ହେଲି। କଣ୍ଟ୍ରୋଭର୍ସିରେ ଆପଣ ଚାଲିଛନ୍ତି, କାହିଁ ଆମେ ତ ଜାଣିନୁ ଆପଣଙ୍କର। ଓହୋ ହୋ ହୋ, ସେ ଯୋଉ ଖପା ଖପ ଭିଡ଼ିଓଟା ଆପଣଙ୍କର ଭାଇରାଲ ହେଇଯାଇଥିଲା, ଏ ମୋଟା ହେଇକି ଜଣେ କେହି, ସିଏ ତମେ କି? ଆହା ହା, ଆମେ କାହିଁ ଜାଣିନୁ? ଆମେ ଜାଣିଛୁ ନା ଆଉ, ସେ ଖପା ଖପ ଭିଡ଼ିଓରେ ଆପଣ ଭାଇରାଲ ହେଇଥିଲେ ଆଉ ସାରା ଓଡ଼ିଶାବାସୀ ସେ ଭିଡ଼ିଓକୁ ଦେଖି ସାରିଲେଣି ଆଉ। ଏଇ ଭିଡ଼ିଓରେ ପ୍ରକୃତ କଥା କଣ, ଆଶା କରୁଛି ଆପଣମାନେ ଜାଣିପାରିବେ। ହଁ, ଠିକ କଥା। ନ ଜାଣିବେ କେମିତି? ଓଡ଼ିଶାବାସୀ ନିହାତି ଜାଣିବା ଦରକାର। ଗୋଟେ ଝିଅର ଇଜ୍ଜତର କଥା, ମଲା ଖେଳ ଘର ଲାଗିଛି ନା କଣ? ତମେ ଆଗକୁ କହିଚାଲିଲ। ଭିଡ଼ିଓ କେବେ ଭାଇରାଲ ହେଇଥିଲା, ମୋ ସହ କଣ କଣ ଘଟିଛି, ମୋ ଫ୍ୟାମିଲି ସହ କଣ କଣ ଘଟିଛି, ସେ ସବୁ ଆପଣମାନେ କିଛି ଜାଣିନାହାନ୍ତି। ଆଉ ତମ ଫ୍ୟାମିଲିରେ କଣ ହେଲା ନହେଲା ଆମେ କେମିତି ଜାଣିବୁ? ଆମକୁ କହିଥିଲ କି ନା ସୋସିଆଲ ମିଡ଼ିଆରେ ଛାଡ଼ିଥିଲ ତମ ଫ୍ୟାମିଲିରେ ଏଇଆ ହେଇଛି, ସେଇଆ ହେଇଛି? ଆମେ ସେ ସବୁ କିଛି ଜାଣିନୁ। କିନ୍ତୁ ତମର ଗୋଟିଏ ଅଶ୍ଳୀଳ ଭିଡ଼ିଓ ଭାଇରାଲ ହେଇଥିଲା, ସେଇଟା ଆମେ ଜାଣିଛୁ। କିନ୍ତୁ ତମ ଫ୍ୟାମିଲିରେ କଣ ହେଇଥିଲା ଆମେ କେମିତି ଜାଣିବୁ? ହଉ କୁହ, କଣ ହେଇଥିଲା? ଆପଣମାନଙ୍କୁ ଏଇ ଭିଡ଼ିଓରେ ଗୋଟେ ଜିନିଷ କ୍ଲିୟର କରିବା ପାଇଁ ଚାହୁଁଛି। ଯୋଉ ଭିଡ଼ିଓ ଆପଣମାନେ ସବୁ ଦେଖୁଛ ଆଉ ମତେ ଖରାପ କମେଣ୍ଟ କରୁଛ, ଏଇ ଭିଡ଼ିଓ ହଉଛି 2020 ମସିହାର। 2020 ମସିହାର ଭିଡ଼ିଓଟା। ଆଚ୍ଛା, 20, 21, 22, 23, 24, ଇଏ 25 ଡେଇଁବ, ମାନେ 5 ବର୍ଷ। 5 ବର୍ଷର ଭିଡ଼ିଓ ଆଜି ସେ ଭାଇରାଲ କରୁଛି। ମାନେ ତମେ ତ ତମ ରାଗ ସୁଝେଇ ଦେଇ ତ ତମେ ପ୍ରତିଶୋଧ ନେଇଯାଇଛ। ଟୋକାର ମନ ଥିଲା, ତମେ ଭାଇରାଲ ବର୍ତ୍ତମାନ ହେଲ। ଟୋକା ତମକୁ ନାମ ଦେବା ପାଇଁ ରୋଷ୍ଟରଙ୍କ ହାତରେ ଭିଡ଼ିଓଟା ଦେଇଦେଲା। ଆଉ ଏଥିରେ ଆମକୁ ଦୋଷ ଦେଇ ଲାଭ କ'ଣ କହିଲ? ଆମେ ଯାହା ଦେଖୁଛୁ, ତମଠୁ ଯାହା ପାଉଛୁ, ଯାହା ଶୁଣୁଛୁ, ସେଇଟା ଓଡ଼ିଶାବାସୀଙ୍କୁ ଟିକେ ଦେଖଉଛୁ, ଜଣାଉଛୁ ଆଉ। 21ରେ ଏଇ କେସଟା ଟୋଟାଲ କ୍ଲୋଜ ଆଉ କମ୍ପ୍ରମାଇଜ ବି ହେଇସାରିଛି। ଓହୋ ହୋ, ତା ମାନେ 5 ବର୍ଷ ତଳେ ସେ କେସ୍ଟି କମ୍ପ୍ରମାଇଜ ହେଇଯାଇଛି। ତା ମାନେ ତମେ ମାନୁଛ ତମେ କାଳିଆ ଘୋଡ଼ାରେ ଚଢ଼ିଛ। ଜାଣିଲ ମ୍ୟାଡ଼ାମ, ତମେ ଏଇଭଳିଆ ଭିଡ଼ିଓ କାହିଁ କରୁଛ? ହାଁ, ତମ ମନ ଯାହା ହେଉଛି ତମେ କରୁଛ, କିଛି କଥା ନାହିଁ। ଭିଡ଼ିଓ କରିବା କ'ଣ ନିହାତି ଦରକାର? ଆମେ ବାରମ୍ବାର ଲୋକଙ୍କୁ ଦେଖାଉଛୁ, ବାରମ୍ବାର ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଲୋକ ସବୁ ଜାଣୁଛନ୍ତି, ସବୁ ଏମିତି ଘଟଣା ଘଟୁଛି। ତା ବାଦେ ତମେ କେଉଁ ହିସାବରେ ଭିଡ଼ିଓଟି ବନଉଛ ଆଉ ଏବେ ଟୋକାକୁ ଦୋଷ ଦେଉଛ କାହିଁ? ତମର କ'ଣ ସହମତି ନଥିଲା? ସେ ମନକୁ ତମକୁ କରିଦେଲା ଜୋର ଜବରଦସ୍ତ। ହାଁ, ଗୋଟେ ନାରୀର ଇଚ୍ଛା ନଥାଇକି ଗୋଟେ ପୁରୁଷ ତମକୁ କେମିତି ହାତ ମାରିଦେଲା? ଯୋଉ ଟାଇମରେ ଏଇ ସବୁ ମୋ ସହ ଘଟିଥିଲା, ସେ ଟାଇମରେ ମୁଁ ସୋସିଆଲ ମିଡିଆରେ ପାଦ ଦେଇନଥିଲି। ସାୟଦ ମୁଁ 2 ବର୍ଷ ପରେ ସୋସିଆଲ ମିଡିଆରେ ପାଦ ଦେଲି। ଓହୋ, ତା ମାନେ ତମେ କହିବା କଥା ତମେ ସୋସିଆଲ ମିଡ଼ିଆରେ ପାଦ ଦେଇନଥିଲ, ଏମିତି ଭୁଲଟା ହେଇଗଲା। ଯଦି ଭୁଲଟା ହେଇଗଲା, କମ୍ପ୍ରମାଇଜ କାହାକୁ କୁହନ୍ତି? ତମେ ତ କହୁଛ କମ୍ପ୍ରମାଇଜ କରିଦେଇଥିଲ, ତ ପୁଣି ଭିଡ଼ିଓଟି ଆସିଲା କେଉଁଠୁ? କମ୍ପ୍ରମାଇଜରେ ପୁଣି ଭିଡ଼ିଓ ଲିକ୍ ହେଲା କେମିତି? ତାମାନେ ତମେ କି ଦଣ୍ଡ ଦେଇଥିଲ? ଆଉ ଯଦି ମ୍ୟାଡ଼ାମ୍ କହୁଛ ଟୋକା ଟିକେ ତମେ ଦଣ୍ଡ ଦେଇଦେଇଥିଲ, ଟୋକା ଯେଉଁ ଭୁଲ କରିଥିଲା, ଆଉ ତମେ ଯେଉଁ ଇଚ୍ଛା ଶକ୍ତିରେ ନିଜେ ସେ ଜିନିଷଟା କରିଥିଲ, ତମ ଭୁଲଟା? ମୁଁ ଚାହିଁଲି କି ଲାଇଫରେ ମୁଁ ଯାହା ବି କିଛି ଭୁଲ କରିଛି, ତାକୁ ସାଇଡରେ ରଖିକି ମୁଁ ନିଜର ଗୋଟେ ନୂଆ ପେହଚାନ ଆଉ ନିଜର ଗୋଟେ ନାଁ କ୍ରିଏଟ କରିବି। ନାଇଁ ଲୋ ମା, ନାଇଁ। ତୁ ଆଉ କ'ଣ ଆଗକୁ ବଢ଼ିବୁ, ନିଜର ନାଁ କ୍ରିଏଟ କରିବୁ? ତୁ ତ ନିଜ ବୋପା ମାଙ୍କର ନାଁ ହିଁ କଟେଇ ଦେଲୁ ଆଉ ଦୁନିଆ ଆଗରେ ପୁରା ହାରିଗଲୁ। ଇନଷ୍ଟାଗ୍ରାମ ତେଜୁ, ପ୍ରିୟଙ୍କା ସନମ, ଡେଭିଡ ଅର୍ପିତା, ଏମାନେ ସବୁ ବି ଏମିତି ଆଗକୁ ବଢ଼ିଥିଲେ ଆଉ ସେମାନେ ବି ତଳକୁ ପଡ଼ିଗଲେ। କିନ୍ତୁ ଏବେ କିଛି ପିଲା ଅଛନ୍ତି, ଯୋଉଟା କି ପାଷ୍ଟକୁ ନେଇକି ପ୍ରେଜେଣ୍ଟରେ ଏମିତି ଟାଇପର କିଛି କ୍ରିଏଟ କରୁଛନ୍ତି, ଯୋଉଟାକୁ ନା ମୋ ଫ୍ୟାମିଲି ସହିପାରୁଛି ନା ମୁଁ ସହିପାରୁଛି। ସହିବାକୁ ପଡ଼ିବ, ଏ ଦୁନିଆ ଆଗରେ ମୁଣ୍ଡ ଟେକି ଚାଲିବାକୁ ବି ପଡ଼ିବ। କାହିଁକି ନା ତମେ ଯେତେବେଳେ ଭିଡ଼ିଓ କଲ୍ରେ ନିଜର କପଡ଼ା ଖୋଲୁଥିଲ, ସେତେବେଳେ ଚିନ୍ତା କରିପାରିଥାନ୍ତ, ମୁଁ କ'ଣ କରୁଛି, ମୋ ବାପା ମାଆଙ୍କର କେତେ ଇଜ୍ଜତକୁ ମୁଁ ତଳେ ପକାଉଛି। ସେତେବେଳେ ଭାବିଥାନ୍ତ। ଭାବିବନି କି ମୁଁ ତମକୁ ଟାର୍ଗେଟ୍ କରିକି ଭିଡ଼ିଓଟେ କରୁଛି, ନା କି ଅନ୍ୟ ଝିଅମାନେ ଏମିତି ଭୁଲ କରନ୍ତୁ, ସେଥିପାଇଁ ଆମେ ସେମାନଙ୍କୁ ସତର୍କ କରୁଛୁ। ତମ ଦ୍ୱାରା ଘଟି ଯାଇଥିବା ଘଟଣାକୁ ଅନ୍ୟ ଝିଅମାନଙ୍କୁ ଦେଖାଉଛୁ। ଦୟାକରି ପ୍ରେମ କର, କୁକୁର ଭଳି ଏମିତି ଶୀତ ଦିନେ ଗରମ ହୁଅନି। ତ ବାଧ୍ୟରେ ଯୋଉ ଭିଡିଓ ମୁଁ ଆଜି ବନଉଛି, କେବଳ କହିବା ପାଇଁ ଚାହୁଁଛି ରୋଷ୍ଟର ମାନଙ୍କୁ, ତମେ କଣ ଚାହୁଁଛ? ଗୋଟେ ଝିଅ ତ ଲାଇଫରେ କେବେ କ୍ୟାରିୟର ବନେଇ ନ ପାରୁ। ନିଶ୍ଚିନ୍ତ ଭାବେ କ୍ୟାରିୟର ବନାଅ। କିଏ ମନା କରୁଛି? ତମ କ୍ୟାରିୟରରେ ବାଧା ସାଜିବାକୁ ଆମେ କିଏ? ନିଶ୍ଚିନ୍ତ ତମ କ୍ୟାରିୟରରେ ଆଗକୁ ବଢ଼ି ଚାଲ। କିନ୍ତୁ ଗୋଟିଏ କଥା କୁହ, ଯେତେବେଳେ ପିଲା ଛୁଆ ତୁମର ଜନ୍ମ ହେବେ, ତୁମକୁ ପଚାରିବେ, ମା, ତମ କ୍ୟାରିୟରରେ କେମିତି ଗଢ଼ିଥିଲ? ଆମେ କହିବ, ପୁଅରେ, ମୁଁ ଭିଡ଼ିଓ କଲରେ କପଡ଼ା ଖୋଲୁଥିଲି। ଯୋଉ ଭୁଲ ସେ ଲାଇଫରେ 3 ବର୍ଷ 4 ବର୍ଷ ତଳେ କରିଥିଲା, ସେଇ ଲାଇଫରେ ସେ ବୁଡିକି ରହୁ, ତା ଲାଇଫରେ କେବେ ଉନ୍ନତି ନ କରିପାରୁ। କଣ ଚାହୁଁଛ ତମେ ମାନେ? ତମକୁ ଖାଲି ଗୋଟେ ୱାର୍ଡ କହିବି, ଦୁନିଆରେ ରେପ୍ ତ ହଉଛି, ବଟ୍ ରେପିଷ୍ଟକୁ ବି ତମେ ବଳିଗଲ। ରେପିଷ୍ଟ ତ ରେପ୍ କରିଦେଇକି ସାଇଡ୍ ହେଇଯାଉଛି, କିନ୍ତୁ ତମେ ଯୋଉ କାମ କରୁଛ, ଗୋଟେ ଝିଅକୁ ଡେଲି ମାରିବା ସହିତ ସମାନ କରୁଛ। ମାନେ ଚାହିଁଲେ ବି, ମାନେ ସାହସ ଦେଇକି ଯଦି ଗୋଟେ ପାଦ ବଢେଇବା ପାଇଁ ବି ଚାହିଁବ ନା, ତମେ ମାନେ ତାକୁ ସାହସ ହିଁ ଭାଙ୍ଗି ଦଉଛ। ମାନେ କଣ ଚାହୁଁଛ? ନା ନା ନା, ଆମେ କିଛି ଚାହୁଁନୁ। ଆମେ ଖାଲି ତମ ଷ୍ଟୋରିଟାକୁ ଓଡ଼ିଶା ଆଗରେ ଜଣାଉଛୁ, ତାକି ଆଉ କେଉଁ ଝିଅ ଏମିତି କାମ ନ କରନ୍ତୁ, ଏମିତି ଖରାପ ରାସ୍ତାକୁ ନ ଯାଆନ୍ତୁ, ନିଜ ବୋପା ମାଆଙ୍କର ଇଜ୍ଜତକୁ ବର୍ବାଦ ନ କରି ନିଜ ଲାଇଫକୁ ଖରାପ ନ କରନ୍ତୁ, ଲାଇଫରେ ଆଗକୁ ବଢ଼ନ୍ତୁ, ବହୁତ ଆଗକୁ ବଢ଼ନ୍ତୁ, ଆମେ ବି ଚାହୁଁଛୁ। କିନ୍ତୁ ତମେ ଏଇ ଯେଉଁ କାମ କରି ବାପା ମାଆର ଇଜ୍ଜତକୁ ତଳେ ପକାଉଛ, ତମ ଭଳିଆ ଝିଅ କିଛି ନିଶ୍ଚିନ୍ତ ଭାବେ ଶିକ୍ଷା ପାଇବା ନିହାତି ଜରୁରୀ। ତା ବୋଲି କହିବନି କି ମୁଁ ତମକୁ ଟାର୍ଗେଟ୍ କରି କହୁଛି। ଟାର୍ଗେଟ୍ ମୁଁ ତମକୁ କରୁନି, ବାକି କିଛି ଝିଅଙ୍କ ଜୀବନ ବଞ୍ଚେଇ ଦେଉଛି। ଏ ଭିଡ଼ିଓ ଯେଉଁ ଝିଅମାନେ ନିଶ୍ଚିନ୍ତ ଭାବରେ ଦେଖୁଛ, ନିଶ୍ଚିନ୍ତ ଭାବରେ ନିଜର ଫ୍ରେଣ୍ଡମାନଙ୍କୁ ସେୟାର କର, ତାକି ସେମାନେ ବି ଦେଖନ୍ତୁ ଆଉ ନିଜ ପ୍ରେମିକ ଚକ୍କରରୁ ବଞ୍ଚି ରୁହନ୍ତୁ। ଯଦି ବି କିଛି ତମର ସେମିତି ମାଇଣ୍ଡ ରହୁଛି କରିବା ପାଇଁ, କର, କିଛି ନାହିଁ। बड़ा हरामी हो बेटा। କିନ୍ତୁ ସବୁବେଳେ ମନେ ରଖିବ, ନିଜ ଇଜ୍ଜତକୁ କେବେ ତଳେ ପକାଇବ ନାହିଁ। ଏମିତି ଯଦି କେହି ଆପଣଙ୍କର ଭିଡ଼ିଓ କରିବାକୁ ଚାହୁଁଛନ୍ତି, ବିଲକୁଲ ବି ସେଥିରେ ଫସି ଯାଆନ୍ତୁ ନାହିଁ। ଆବାଜ ଉଠାନ୍ତୁ। ସେତେବେଳେ ଯଦି ଆବାଜ ନ ଉଠେଇବେ, ପଛରେ ନେଡ଼ି ଗୁଡ଼ କହୁଣିକି ବୋହି ସାରିଲା ପରେ ଆଉ କିଛି ହେବ ନାହିଁ। ତ ଆଶା କରୁଛି ସାଙ୍ଗମାନେ ଆଜିର ଭିଡ଼ିଓରୁ କିଛି ଶିଖିଥିବେ ଆଉ ଅନ୍ୟମାନଙ୍କୁ କିଛି ଶିଖେଇବେ। ଭିଡ଼ିଓଟି କାହାକୁ ଆକ୍ଷେପ କରି ଆମେ କହୁନୁ, ଭିଡ଼ିଓରେ ଆପଣଙ୍କୁ ସତର୍କ କରୁଛୁ, ସଚେତନ କରୁଛୁ। ତ ଆଜି ପାଇଁ ବିଦାୟ ଦିଅନ୍ତୁ।